ଆରେଷ୍ଟ କର ତାକୁ। ଏ ଚାଲ, ଏବେ ତୋର ଖସିକି ଯିବାର ସବୁ ବାଟ ବନ୍ଦ ହେଇଯାଇଛି। ନା, ଏବେ ତ ସବୁ ବାଟର ଆରମ୍ଭ ହୋଇଛି। କିଛି ସେ ସେଇନି, କିଛି ବି ନାହିଁ। ପ୍ଲିଜ ମୋତେ କ୍ଷମା କରିଦିଅ। ମୁଁ ତମକୁ ପ୍ରମିସ କରିଥିଲି ତମର ହେଲ୍ପ କରିବି ବୋଲି, ଫାଷ୍ଟ ଟାଇମ୍ ପାଇଁ ପ୍ଲିଜ ତୁମେ ଏମିତି କଥା କହିବା ବନ୍ଦ କର। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।